ବର୍ଷାଙ୍କ ସହ ଖୋଲାଖୋଲି କଥା ହେବାକୁ ଡାକିଲେ ଅନୁଭବ। ୱାଇଫ୍ ଦେଖି ସମ୍ଭାଳି ପାରିଲେନି ଅନୁଭବ, ବର୍ଷାଙ୍କୁ କହିଲେ ଏମିତି। ବର୍ଷା ଅନୁଭବ ୱାର ଦେଖି ଜାଗୃତି ହେଲେ ଖୁସି। ଅନୁଭବ କହିଲେ ସାବଧାନ, ଜାଗୃତିଙ୍କୁ କିଛି କହିବ ନାହିଁ। ମନୋରଞ୍ଜନ କମ୍ ବିବାଦ ବେଶୀ କରୁଛି ବର୍ଷାଙ୍କ ଫିଲ୍ମ ୱାଇଫ୍। ବର୍ଷାଙ୍କ ଫିଲ୍ମ ଦେଖି ସମ୍ଭାଳି ପାରିଲେନି ଅନୁଭବ, କହିଲେ କିଛି ଏମିତି। ବର୍ଷାଙ୍କୁ ସାମ୍ନାସାମ୍ନିରେ କଥା ହେବାକୁ ଡାକିଲେ ଅନୁଭବ। ଜାଗୃତିଙ୍କ ନାଁରେ କିଛି କୁହନି ବୋଲି କହିଲେ ଅନୁଭବ ମହାନ୍ତି। ରିଲିଜ୍ ପରେ ବିବାଦରେ ବୁଡ଼ିଛି ବର୍ଷାଙ୍କ ଫିଲ୍ମ ୱାଇଫ୍। ଏହି ଫିଲ୍ମର କାହାଣୀ ବର୍ଷା ଅନୁଭବଙ୍କ ବୈବାହିକ ଜୀବନକୁ ନେଇ ନିର୍ମାଣ ହୋଇଥିବା କଥା କୁହାଯାଉଥିବା ବେଳେ ଏଥିପାଇଁ ବେଶୀ ସଫର ହେଉଛନ୍ତି ଅନୁଭବ ଓ ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା। ଫିଲ୍ମ ଦେଖି ଲୋକେ ବର୍ଷାଙ୍କୁ ସିମ୍ପାଥି ଦେଉଥିବା ବେଳେ ଅନୁଭବ ଓ ଜାଗୃତିକୁ ଗାଳି ଦେଉଛନ୍ତି ଦର୍ଶକ। ସୋସିଆଲ ମିଡିଆରେ ଟ୍ରୋଲ କରିବା ସହ ନାନା କଥା ଶୁଣାଉଛନ୍ତି। ବର୍ଷା ମଧ୍ୟ ସୁଯୋଗ ପାଇ ନିଜକୁ ସତୀ ସାବିତ୍ରୀ ପ୍ରମାଣ କରିବାକୁ ଲାଗିଥିବା ବେଳେ ଅତିଷ୍ଠ ହୋଇ ମୁହଁ ଖୋଲିଛନ୍ତି ଅନୁଭବ ମହାନ୍ତି। ବର୍ଷାଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିବା ସହ ତାଗିଦ କରିଛନ୍ତି ଅନୁଭବ। ପୁଣି ଆରମ୍ଭ ହୋଇଛି ବର୍ଷା ଅନୁଭବଙ୍କ ଷ୍ଟାର ୱାର। ଏକାଠି ବସି କଥା ହେବାକୁ ବର୍ଷାଙ୍କୁ ଡାକିଛନ୍ତି ଅନୁଭବ। ଫେସବୁକ୍ ପୋଷ୍ଟରେ ବର୍ଷାଙ୍କୁ ଅନୁଭବ ଦେଖାଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଯେକୌଣସି ଚ୍ୟାନେଲରେ ସାମ୍ନାସାମ୍ନି ଆଲୋଚନା କରିବାକୁ କହିଛନ୍ତି ଅନୁଭବ। ଫିଲ୍ମ ଜରିଆରେ ମିଛ ଅଭିଯୋଗ ଆଣିବା ଦରକାର ନାହିଁ ବୋଲି କହିଛନ୍ତି ଅନୁଭବ ମହାନ୍ତି। ଆଲୋଚନା କରି ସବୁଦିନ ପାଇଁ ଅଧ୍ୟାୟ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି ଅନୁଭବ ମହାନ୍ତି। ଏହି ଫିଲ୍ମର ସତ୍ୟତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଅଭିନେତା ଅନୁଭବ। ତେବେ ଅନୁଭବ ମହାନ୍ତିଙ୍କ କହିବା କଥା, ଆଲୋଚନା ହେଲେ ଲୋକଙ୍କ ମନରୁ ଦ୍ୱନ୍ଦ୍ୱ ଓ ସନ୍ଦେହ ଦୁଇଟା ଯାକ ଦୂର ହୋଇଯିବ। ଆସ ଆଲୋଚନା କରିବା, ସବୁଦିନ ପାଇଁ ଅଧ୍ୟାୟକୁ ବନ୍ଦ କରିବା। ଆଲୋଚନା ପାଇଁ ଚ୍ୟାନେଲ ବାଛିବା ବିକଳ୍ପ ବର୍ଷାଙ୍କ ଉପରେ ଛାଡ଼ିଛନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବ ମହାନ୍ତିଙ୍କ ପୋଷ୍ଟ ପରେ ବର୍ଷା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆଗାମୀ ଦିନରେ ଅନୁଭବ ମହାନ୍ତିଙ୍କ ଚ୍ୟାଲେଞ୍ଜକୁ ବର୍ଷା ଗ୍ରହଣ କରିବାକୁ ପ୍ରତିଉତ୍ତର ଦେବା ସହ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡକା ସମ୍ବାଦ ଲାଇଭ୍।